ଅଛି କଟକ ପ୍ରଫେସର ପଡ଼ାର ଫେମସ୍ କାଳିଆ ଭାଇ ମଟନ ଆଉ ଚିକେନ୍ ଚପ୍ ଦୋକାନ। ଏହି ଦୋକାନରେ ସଞ୍ଜ ନଇଲେ ଜମେ ଲୋକଙ୍କ ଭିଡ଼। ସନ୍ଧ୍ୟା ଛଅରୁ ରାତି ଦଶ ଯାଏଁ କାଳିଆ ଭାଇଙ୍କ ହାତକୁ ଫୁର୍ସତ ନଥାଏ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ ଏହି ମଟନ। ଏଠି ପ୍ରସ୍ତୁତ ହୁଏ ମଟନ ଚପ୍, ଚାମ୍ପ, ଚିଙ୍ଗୁଡ଼ି ଚପ୍, ଚିକେନ୍ ଚପ୍, ଅଣ୍ଡା ଚପ୍, ମଟନ କଲିଜା ଚପ୍, ଚିକେନ୍ କଲିଜା ଚପ୍ ମଧ୍ୟ ଏଠି ମିଳିଥାଏ। ତାହା ପୁଣି ଗୋଟିଏ ପିସ୍କୁ ମାତ୍ର ପାଞ୍ଚ ଟଙ୍କାରେ। ତା ସହ ପ୍ଲେଟ୍ରେ ଥାଏ କାକୁଡ଼ି ସାଲାଡ଼, ଚାଟ୍ ମସଲା ସହିତ ଦେଶୀ ହାତ ତିଆରି ଚଟଣୀ। ମଟନ ଚପ୍ ହେଉଛି, ଚିକେନ୍ ଚପ୍ ହେଉଛି, କଲିଜା ଚପ୍ ହେଉଛି, ଚିଙ୍ଗୁଡ଼ି ଚପ୍ ହେଉଛି, ଅଣ୍ଡା ହେଉଛି, ମଟନ ଚାମ୍ ହେଉଛି, ଚିକେନ୍ ଚାମ୍ ହେଉଛି, ଆଉ ମଟନ ଚପ୍, ଚିକେନ୍ ଚପ୍, କଲିଜା ଚପ୍ ସବୁ ହାଫ୍ଟା ପଚାଶ ଟଙ୍କା, ଦଶ ପିସ୍ କି ପଚାଶ ଟଙ୍କା, କୋଡ଼ିଏ ପିସ୍ କି ଶହେ ଟଙ୍କା, ଆଉ ମଟନ ଚାମ୍ ହେଉଛି ତିରିଶ ଟଙ୍କା, ଚିକେନ୍ ଗୋଟେ ଚାମ୍ ହେଉଛି ସେଇଟା ଅଛି ପନ୍ଦର ଟଙ୍କା। ଚାଲିଛି ସେ ବେପାର, ବାବାଙ୍କ ଅମଳ ଚାଲିଛି, ଆମର ଦୋକାନ ବାବା କରିଥିଲେ, ବାବାଙ୍କ ଅମଳ ଚାଲିଛି ଗୋଟେ ଦୋକାନ ଆମର। ଏହି ଚପ୍ ପଛରେ ରହିଛି ପଚାଶ ବର୍ଷର ଇତିହାସ। ଦୀର୍ଘ ପଚାଶ ବର୍ଷ ହେଲାଣି ସେହି ସମାନ ସ୍ୱାଦରେ କଟକିଆଙ୍କୁ ଖୁଆଇ ଆସୁଛନ୍ତି ସେ। ପଚାଶ ବର୍ଷ ତଳୁ ପ୍ରଥମେ କାଳିଆଙ୍କ ବାପା ଆରମ୍ଭ କରିଥିଲେ ଏଠି ମଟନ ଚପ୍ ଦୋକାନ। ସେବେଠାରୁ ଚାଲିଆସୁଛି ଏହି ଦୋକାନ। ଏବେ ସମସ୍ତ ଖାଦ୍ୟପେୟର ରେଟ୍ ମହରଗ ହୋଇଥିଲେ ବି ଏଠି କିନ୍ତୁ ମାତ୍ର ପାଞ୍ଚ ଟଙ୍କାରେ ମିଳେ ଗୋଟିଏ ମଟନ ଚପ୍। ହାଫ୍ ପ୍ଲେଟ୍କୁ ପଚାଶ ଟଙ୍କା ଏବଂ ଫୁଲ୍ ପ୍ଲେଟ୍କୁ ଶହେ ଟଙ୍କା। ସବୁଠାରୁ ବଡ଼ କଥା ହେଉଛି ବର୍ଷ ବର୍ଷ ଧରି ଏଠାରେ ଗ୍ରାହକମାନେ ଖାଉଥିବା ବେଳେ ଟେଷ୍ଟ ଆଉ ସାଇଜ୍ରେ କୌଣସି ପରିବର୍ତ୍ତନ ଆସିନାହିଁ ବୋଲି ସେମାନେ କୁହନ୍ତି। ଏଠୁ ବହୁତ ଦିନ ଆମେ ଆସିକି ଖାଉଛୁ ଆଉ ବହୁତ ଦିନ ହେଲାଣି ଦେଖିଲୁଣି ଯେ ସେ ସେମ୍ ଟେଷ୍ଟ ଆଉ ସେମ୍ ବିହେଭିଅର୍, ସେମ୍ ଆପ୍ରୋଚ୍ ଆଉ ଖାଦ୍ୟ ବି ଖାଦ୍ୟରେ ବି ତା'ର ଯେଉଁ ଟେଷ୍ଟଟା ସେଇ ସେମ୍ ଟେଷ୍ଟ ରହିଛି। ଏବଂ ଆପଣ ଗୋଟେ କ'ଣ କରିବେ, ଛୁଟି ଦିନ ଦେଖିଲେ ରିଲାକ୍ସ ହେଲା ଟାଇମ୍ ହେବା ପାଇଁ ହେଲେ ଭୁବନେଶ୍ୱରରୁ କଟକ ଉଡ଼ି ଆସୁ, ଏଇଠି ଆସି ଗାଡ଼ିଟା ରଖିଦେଇକି ଏଇଠି ପଳେଇ ଆସୁ, ବସିକିରି ଟିକେ ଥାଳିରେ ଏ ଯେଉଁ ମଜାଟା କେଉଁଠି ମାନେ ପୁରା ପୃଥିବୀରେ କେଉଁଠି ପାଇବେନି। ଆମେ ପ୍ଲାନ୍ କରୁ କି ଆମେ ଆସିବୁ ପ୍ରଫେସର ପଡ଼ା ଯିବୁ, ମାନେ ଆଜି ପୁରା ଗ୍ରୁପ୍ ହେଇକି ଆସିବୁ, ଏ ଗ୍ରୁପ୍ ମାନେ ଏଠି ବସିଛନ୍ତି, ଆମେ ଗ୍ରୁପ୍ ଗଲେ ସବୁ ଭେରାଇଟିରେ ଖାଉ, ସେ ଅଣ୍ଡା ଚପ୍ କଥା କୁହନ୍ତୁ, ଚିକେନ୍ କୁହନ୍ତୁ, ମଟନ୍ କୁହନ୍ତୁ, ଚାମ୍ପ କୁହନ୍ତୁ, ଭେଜ୍ ନନ୍ଭେଜ୍ ସବୁ ଜିନିଷ ମିଳେ। ଏଇ ଯେମିତି ବର୍ତ୍ତମାନ ମୁଁ ମଟନ୍ ଚପ୍ଟା ଖାଉଛି, ଏଇ ଟେଷ୍ଟଟା ମୋର ବର୍ଷାକୁ ଯେଉଁ ଟେଷ୍ଟ ଥିଲା ସେଇ ଟେଷ୍ଟ ଅଛି, ସେଇ ଚଟଣି ଅଛି, ସେଇ କାକୁଡ଼ି ଆଉ ସେ ଯେଉଁ ଗୁଣଟା ମସଲାଟା ଦେଉଛନ୍ତି ସେଇ ମସଲାଟା ଅଛି। କଟକର ଗଳିକନ୍ଦିରେ ଏମିତି ଅନେକ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର ତା'ର ପସରା ମେଲାଇଥିବା ବେଳେ ଖାଦ୍ୟପ୍ରିୟଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।